ହାଏ ଫ୍ରେଣ୍ଡସ୍, ମଣିଷ ଜୀବନ କାଳରେ ଦୁଇଟି କ୍ଷେତ୍ରରେ ବଡ଼ ଅସହାୟ ହୋଇଥାଏ। ମଣିଷ କେବେ ହେଲେ କାହାର ଦୁଃଖକୁ କାହାକୁ ଦେଇପାରେ ନାହିଁ କିମ୍ବା ସୁଖ କାହାଠାରୁ ଆଣିପାରେ ନାହିଁ। ଯଦି କେହି ତୁମର ଉପକାର କରିଛି, ତାହାକୁ କେବେ ବି ଭୁଲନ୍ତୁ ନାହିଁ କିମ୍ବା ତୁମେ କାହାର ଉପକାର କରିଛ, ତାହା କାହା ଆଗରେ ପ୍ରକାଶ କର ନାହିଁ। ସବୁବେଳେ ମନେ ରଖିବାକୁ ହେବ, ଦୁଃଖପୂର୍ଣ୍ଣ ରାତିରେ ନିଦ ଆସେ ନାହିଁ କିମ୍ବା ସୁଖପୂର୍ଣ୍ଣ ରାତିରେ କେହି ଶୋଇପାରନ୍ତି ନାହିଁ। ତେଣୁ ଏ ଦୁଃଖ ଆଉ ସୁଖ ମଝିରେ ବଞ୍ଚିବାକୁ ସାଂସାରିକ ଜୀବନ କୁହାଯାଏ। ସଂସାର ମାନେ କେବଳ ଦୁଃଖ ନୁହେଁ କି କେବଳ ସୁଖ ମଧ୍ୟ ନୁହେଁ। ଆଜି ରାତିରେ ମୁଁ ବନେଇଥିଲି ପିଆଜ ପିଠା ସହ କୋବି ଆଳୁ ମସଲା। ଆମର କିଛି ବାସି ପିଠଉ ରହିଯାଇଥିଲା। ସେଇ ପିଠଉରେ କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର କାଟିକି ପକାଇଥିଲି। ତା ସହିତ ଟିକେ ଲୁଣ ପକାଇ ଭଲସେ ଗୋଳାଇ ଦେଇଥିଲି। ତାପରେ ତାୱାକୁ ଗରମ କରି ପିଠା କରିଥିଲି। ପିଠା ହେଇସାରିଲା ପରେ କୋବି ଆଳୁ ମସଲା ପାଇଁ ରେଡ଼ି କରିଥିଲି। କୋବି ଆଳୁକୁ କାଟି ଭାଜି ଦେଇଥିଲି। ତାପରେ ମସଲା ରେଡ଼ି ପାଇଁ ମସଲାକୁ ପେଷ୍ଟ କରିଥିଲି। ପିଆଜ, ରସୁଣ, ଲଙ୍କା, ଜିରା, ଅଦା, ଟମାଟୋକୁ ପେଷ୍ଟ କରିଦେଇଥିଲି। ପ୍ରଥମେ କଢ଼ାଇ ବସାଇଲି। କଢ଼ାଇରେ ତେଲ ପକାଇ, ତେଲ ଗରମ ହେଲା, ପକାଇଲି ଫୁଟଣ। ଫୁଟଣରେ ପକାଇଲି ଟିକେ ଲଙ୍କାଗୁଣ୍ଡ, ତରକାରୀର କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡ ଟିକେ ପକାଇ ତାପରେ ମସଲାକୁ ଢାଳିଦେଲି। ମସଲା ଆମର ଏପଟ ସେପଟ କରି ଟିକେ ଲୁଣ, ଟିକେ ହଳଦୀ, ଟିକେ କରି ପାଉଡ଼ର ପକାଇ ଆମେ ଏପଟ ସେପଟ କରି ମସଲାକୁ ଭଲସେ କଷିଦେବା। ମସଲା ଟିକେ କଷି ହେଇ ଆସିଲେ ଭାଜି ରଖିଥିବା କୋବି ଆଳୁକୁ ପକାଇ ଏପଟ ସେପଟ କରିବା। ଟିକେ ପରେ ଆମେ ଟିକେ ପାଣି ମରି ଆସିଲେ ଭାଜି ରଖିଥିବା ପୋଟଳକୁ ଆମେ ପକାଇ ତା ଦେହରେ ଏପଟ ସେପଟ କରିଦେବା। ଆଳୁ ବର୍ତ୍ତମାନ ଆମର ସିଝି ନାହିଁ, ଟିକେ ପାଣି ଦେଇଦେବା ଆମର ଆଳୁ ସିଝିବା ପାଇଁ। କୋବିରେ ଖାଇବେ, କୋବି ଆଳୁ ଏକା ସାଙ୍ଗରେ ସିଝିଯିବ ଆମର। ଟିକେ ଘୋଡ଼େଇ ଦେଲେ ଆମର ମସଲା ବି ସିଝିଯିବ, ଆଳୁ ସିଝିଯିବ, ତା ସହିତ କଲର୍ ବି ଚେଞ୍ଜ ହେଇଯିବ। ତରକାରୀ ପାଖରେ ଯେତେବେଳେ ବି ଜଗିକି ବସିବା, ଆଳୁ ଜମା ବି ସିଝିବ ନାହିଁ। ଟିକେ ମସଲାକୁ ଘୋଡ଼େଇ, ଟିକେ ତରକାରୀକୁ ଘୋଡ଼େଇ ଦେଇ ଆସିବା, ଟିକେ ଏପଟ ସେପଟ ବୁଲି ଆସିଲେ ଆମର ଆଳୁ ସିଝି ଯାଇଥିବ। ଆମର ଏବେ ଆଳୁ ସିଝିଗଲାଣି, ତରକାରୀ ହେଇଗଲାଣି, ତାକୁ ଘୋଡ଼େଇ ଦେବା। ବାପାଙ୍କ ଖାଇବା ଟାଇମ୍ ହେଇଗଲାଣି। ମୁଁ ବାଢ଼ିଦେଲି ପିଠା ସହ କୋବି ମସଲା। ଭଲ ଲାଗୁଛି ନା? ଭଲ ଦେଖାଯାଉଛି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗୁଛି କୁହନ୍ତୁ।